ଦେଖିପାରୁଥିବେ, ପରି ପୁରା ରେଡ଼ି ସେଡ଼ି ହେଇ ପଳେଇ ଆସିଛି ଯଜ୍ଞ ଯିବ ବୋଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଦୁନି ସହିତ ଚକା ଚକା ଭଉଁରୀ ଖେଳୁଛି। ତ ଛୋଟବେଳର ସବୁ କଥା ହିଁ ମନେ ପଡ଼ିଯାଉଛି। ତାପରେ ଆମେ ତେଢ଼େ ମେଢ଼େ ଖାଇଥିଲୁ, ଏନ୍ଜୟ କରିଥିଲୁ। ଆଉ ଦେଖିପାରୁଥିବେ, ମିଲୁ ଆସ୍କା ପଟି ବଟଲ ଧରି କ'ଣ ହେଉଛି ଶୁଙ୍ଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ଡୁଗୁ ବି କେତେ ଶୀଘ୍ର ଚଲା ଶିଖିଲାଣି। ସେ ଟୁକ୍ ଟୁକ୍ କରି ଚାଲିବାକୁ ଆମ ପାଖକୁ ପଳେଇ ଆସିଛି। ତ ଏଇଠି ମମି ଆଣିଥିଲା ସିଙ୍ଗଡ଼ା, ବରା ତରକାରୀ ଯଜ୍ଞରେ, ଆମେ ଖାଇବାକୁ ଏନ୍ଜୟ କରିଥିଲୁ। ତାପରେ ଆମର ମିନି ଫିଷ୍ଟ ହେଇଥିଲା ଇପି। ଇପିରେ ବଡ଼ ରୋଷେଇ ହେଲେ ସ୍ମଲ୍ ସ୍ମାର୍ଟ ଗାର୍ଲ ମାମା। ତ ମୁଁ ଫାଷ୍ଟ ଚୁଲି ଲଗେଇ ଦେଇଥିଲି। ଚୁଲିଟା ଆମର ତିଆରି ହେଇଥିଲା ଇଟାରେ। ତ ଆପଣମାନେ ବି ଏମିତି ଇଟାରେ ରୋଷେଇ କରନ୍ତି କି ନାହିଁ, ଆପଣମାନେ ନିହାତି ଜଣେଇବେ କମେଣ୍ଟରେ। ତ ମୋ ହାତର ଇପି ଏମାନଙ୍କୁ ବହୁତ ପସନ୍ଦ। ତ ମୁଁ କଟକରୁ ଆସିଥିଲି, ଯଜ୍ଞ ଦେଖିଲି, ପ୍ଲସ୍ ଏମାନଙ୍କୁ ଇପି କରିକି ବି ଦେଲି ଆଉ ଏମାନେ ମନ ଖୁସିରେ ଖାଇଦେଲେ। ତ ଆପଣମାନେ ବି ଏମିତି ଛୋଟ ମୋଟ ଫିଷ୍ଟ କରି ଖାଆନ୍ତି କି ନାହିଁ, ଆପଣ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଏଠି ଘରକୁ ଆସିଥିଲି, ପରଟା ଖାଇ ଦେଇଥିଲି। ଆଉ ଆମ ଡୁଗୁ ବାବୁ ନୁଚୁଥିଲେ ଖାଇବା ପାଇଁ, ଯେହେତୁ ତାଙ୍କର ଚୂଡ଼ା ଛତୁଆ ହେଇଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।